ଭାଇ ଭଲ୍ୟୁମ୍ ଟିକେ ଦିଅ ତାଙ୍କର ସାଉଣ୍ଡ ପଡ଼ ସମସ୍ତଙ୍କୁ ଅନୁରୋଧ ଆଗକୁ ଆସନ୍ତୁ ଆମେ କେକ୍ କାଟିବା ବିପୁଲ ଭାଇଙ୍କୁ ଗୋଟେ ଉତ୍ତମ ଲାଇଫ୍ ପାର୍ଟନର ମିଳିଛି ସେଥିପାଇଁ ଆମେ ଖୁସିରେ ଆସନ୍ତୁ ସମସ୍ତେ ରେଷ୍ଟୁରାଣ୍ଟକୁ ମଧ୍ୟ ଗୋଟେ ସୁନ୍ଦର ଲାଇଫ୍ ପାର୍ଟନର ମିଳିଛି ସେଥିପାଇଁ ଆମେ ଖୁସିରେ ଆସନ୍ତୁ ଆମେ କେକ୍ କାଟିବା ସମସ୍ତଙ୍କୁ ଅନୁରୋଧ ସମସ୍ତେ ଆଗକୁ ଆସନ୍ତୁ ଆମେ ସମସ୍ତେ ଛିଡ଼ା ହେଇଯିବା ଆଗକୁ ଆସନ୍ତୁ ସମସ୍ତେ ଆଗକୁ ଆସନ୍ତୁ ଟିକେ ସମସ୍ତେ ସମସ୍ତେ